ହାଏ ସାଙ୍ଗମାନେ, କେମିତି ଅଛ ସମସ୍ତେ? ତ ମୋ ଲାଇଫ୍ରେ ଏମିତି ସିଚୁଏସନ୍, ଏମିତି ଜାଗାରୁ ମୁଁ ବାହାରିଲି ଯେଉଁଟାକି ମାନେ ଏମିତି ମୁଁ ସୁଇସାଇଡ଼୍ କରିଦେଇଥାନ୍ତି। ଏମିତି ସିଚୁଏସନ୍ରେ ଥିଲି, ମୁଁ ପୁରା ପାଗଳା ହେଇଯାଇଥିଲି। ମାନେ ମୋ ଲାଇଫ୍ରେ ଏମିତି ସବୁ ସିଚୁଏସନ୍ ପଳେଇଯାଇଥିଲା, ମୁଁ ମରିଯାଇଥାନ୍ତି। ମରୁ ମରୁ ବଞ୍ଚିଛି ଫାଷ୍ଟ କେବଳ ଗୋଟେ ଝିଅ ପାଇଁ। ତ ମୁଁ ମୋ ମା ବାପାର ଗୋଟେ ପୁଅ, ଆଉ ଜାଣିଥିବ ମୋ ବାବା ବି ନାହାନ୍ତି ଏ ଦୁନିଆରେ। ତ ମୋତେ ହିଁ ଏକା ପରିବାରକୁ ସମ୍ଭାଳିବାକୁ ପଡ଼ୁଛି। ବଟ୍ ଏ ଗୋଟେ ଝିଅ ଏମିତି ଆସିଲା, ଏମିତି ଧୋକା ଦେଲା ନା, ମୁଁ ଚାହୁଁଥିଲି ସୁଇସାଇଡ଼୍ କରିବାକୁ, କିନ୍ତୁ ମୋ ମା କଥା ମନେ ପଡ଼ିଗଲା ତ ମୁଁ ରହିଗଲି। ତ ଜୀବନରେ ଯାହା ବି କିଛି ହଉ, ମୋ ମା ହେଉଛି ମୋ ପାଇଁ ସବୁକିଛି। ତ ମୋ ମାଆକୁ ଛାଡ଼ିକି ରହିହେବନି। ଆଉ ଯେତେ ଯାହା ହେଲେ ଫ୍ୟାମିଲିର ଫାଷ୍ଟ ଲଭ୍ ଆଉ ସମସ୍ତଙ୍କର ଫାଷ୍ଟ ଲଭ୍ ହିଁ ମା ହେଇଥାଏ, କାହିଁକିନା ସିଏ ଆମକୁ କୋଳେଇ କାଖେଇ ବଡ଼ କରିଥାଏ, ଏତେ ବଡ଼ ଦୁନିଆକୁ ସେ ହିଁ ଆଣିଥାଏ। ହଁ, ଛୋଟବେଳୁ ଆମ ଯତ୍ନ ନେଇଥାଏ। ତ ତାକୁ ଛାଡ଼ିକି ଯେଉଁମାନେ ଭଲ ପାଇବା ଚକ୍କରରେ ମରୁଛ, ତ ମରନି ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ତ ଲାଇଫ୍ରେ ଯଦି ବି ହଁ ସେମିତି ବିୟର୍ ଫିୟର୍ ପିଅ, ମଦ ପିଅ, ଗୁଟକା ଖାଅ, ଗଞ୍ଜେଇ ଫଞ୍ଜେଇ ଟାଣିକି ଏମିତି ଗୋଟେ 6 ମାସ ଭିତରେ ପୁରା ଲଗାତାର କର, ଯେମିତି ସେ ଯେଉଁ ମାଇଣ୍ଡ, ସେ ଯେଉଁ ଥିଙ୍କିଙ୍ଗ ଗୁଡ଼ା ତୁମର ଟିକେ କମ୍ ହେଇଯିବ। କାହିଁକିନା ଅଚାନକ ଗୋଟେ ବ୍ରେକଅପ୍ ହେଇଯିବ, ମାନେ ଗୋଟେ ବ୍ରେକଅପ୍ ଗୋଟେ ଏମିତି ଜିନିଷ, ଅଚାନକ ହେଇଯିବ, ମାନେ ତୁମକୁ ପୁରା ବାଇଆ ପାଗଳା ଭଳିଆ ହେଇଯିବ ହେଲା। ମାନେ ମୁଁ ଯାହା ସବୁ ଫିଲ୍ କରୁଛି, ପୁରା ତୁମମାନଙ୍କୁ ସେୟାର କରୁଛି। ତୁମର ବି ହେଇଥିବ, ଯାହାର ବ୍ରେକଅପ୍ ହେଇଥିବ ସେ ହିଁ ଏଇଟା ବୁଝିବ। ତ ଫାଷ୍ଟ ତୁମକୁ ଲାଗିବ ଯେ ତୁମର କିଛି ଆଉ ନାହିଁ, ମାନେ ତୁମେ ଆଉ ମରିବା ବଞ୍ଚିବା ସହିତ କିଛି ସମାନ ନାହିଁ। ମାନେ ଚାହିଁବ ତୁମ ଜୀବନ ଦେଇଦେବାକୁ, ମାନେ ଏମିତି ଓ ସିଏ ମୋ ଲାଇଫ୍ରେ ନାହିଁ, ମାନେ ଆଉ ମୋର କିଛି ଦରକାର ନାହିଁ, ଇଏ ନାହିଁ, ମାନେ ସବୁ କିଛି ଶୂନ୍ୟ ହେଇଯିବ। ଯେମିତି ତୁମେ ଓଭର ଡୋଜ୍ ମଦ ପିଇଦେବ, ମାନେ ପୁରା ପଡ଼ିଯିବ ପଟା ଭଳି, ଆଉ ତୁମ ଦିମାଗ କିଛି କାମ ଦେବନି, ଶୋଇପଡ଼ିବ, ସେମିତି ତୁମ ଦିମାଗ ହିଁ ସେଇ ଟାଇପ୍ର କିଛି କାମ ଦେବନି। ଆଉ ତୁମେ ଭାବିବ ତା ବିନା ମୁଁ ବଞ୍ଚିପାରିବିନି, ଇଏ ସିଏ। ବାକି ଏଇଟା ହେଉଛି ପୁରା ଫେକ୍। ଦେଖ, ତୁମ ବାପା ମା ଦିନେ ନା ଦିନେ କାହାର ବି ଡେଥ୍ ହେବ ନା ନାହିଁ ହେଲା? ତ ଦେଖ, ସିଏ ଆମକୁ ପାଳି ପୋଷି ଆମ ଜନ୍ମ ଦେଇଛନ୍ତି। ତାଙ୍କ ମାନେ ତାଙ୍କୁ ଆମେ ଏତେ ଭଲ ପାଉନାହାନ୍ତି, କିନ୍ତୁ ଗୋଟେ ସାମାନ୍ୟ ଝିଅ ପାଇଁ। ଏଇଟା ହେଉଛି ଗୋଟେ ଆଟ୍ରାକ୍ସନ୍, ଲଭ୍ ହେଉଛି କିଛି ବି ନାହିଁ। ଲଭ୍ ଫଭ୍ ଖାଲି ଗିହା ଗୁହି, ତା ଛଡ଼ା ଛାଡ଼ିଦେଲେ କିଛି ନାହିଁ। ସୋ ଝିଅଟାକୁ ମୁଁ ଛାଡ଼ିଲି ସେଇ ପାଇଁ, ମାନେ ମୋତେ ଭଲ ପାଇଲା, ଆଉ ଗୋଟେ ଟୋକାଟା ସହିତ ସେକ୍ସ କଲା। ତ ମୁଁ ସେଇଟା ଜାଣିଲା ପରେ ଆଉ କେମିତି ତାକୁ ଆକ୍ସେପ୍ଟ କରିବି? ତ ସେଇଟା ମୋତେ ବହୁତ ବାଧିଗଲା। ଆଉ ତାକୁ ଛାଡ଼ିବାକୁ ମ୍ୟାକ୍ସିମମ୍ ମୋତେ ଲାଗିଗଲା 4ରୁ 5 ମାସ। ବହୁତ ଷ୍ଟ୍ରଗଲ୍ କରି, ବହୁତ ମଦ ପିଇ, ମଦ, ଗଞ୍ଜେଇ ଫଞ୍ଜେଇ, ଡ୍ରଗ୍ସ ଫ୍ରଗ୍ସ ପୁରା ଗାଣ୍ଡି ଫଟେଇଦେଲି ମୋର। ମୋ ଶରୀର ଗାଣ୍ଡି ଫାଟି ଯାଇଛି, ଦେଖିପାରୁଥିବ। ତ ଫାଇନାଲି ଏବେ ଟିକେ ମୋତେ ରିଲାକ୍ସ ଲାଗିଲା, ଟିକେ ଭଲ ଲାଗିଲା। ଆଉ ବହୁତ ଜଲ୍ଦି ମୁଁ ରିକଭର୍ ହେଇକି ସବୁ ଆର ଗୋଟେ ଷ୍ଟୋରି ଆଣିବି ଆଣିବି ବୋଲି କହୁଛି, କିନ୍ତୁ ମୁଁ ଆଣିପାରୁନି, କାହିଁକିନା ମୁଁ ରିକଭର୍ ଭଲସେ ହେଇନି।